ସକାଳୁ ଉଠି ମୁଁ ବାହାରି ଗଲି ମୋ କାମରେ ପହଞ୍ଚିଲା। ଗୋଟେ ସରପ୍ରାଇଜ ଥିଲା ମୋ ପାଇଁ। ଆମର ହଉଥିଲା ଫଙ୍କସନ। ଆମ ଗାଡାକଣ ଅଞ୍ଚଳରେ DTS ରେ ଓପନ ହେଇଗଲା ଆହାର କେନ୍ଦ୍ରରେ କ୍ୟାଣ୍ଟିନ। ଆସିଥିଲେ MLA ଠାରୁ ଆରମ୍ଭ କରି କର୍ପୋରେଟର ମାନେ ଆମ କ୍ୟାଣ୍ଟିନ ଭିତରେ ମିଳୁଥିଲା ଚା ଏବଂ ବିସ୍କୁଟ। ଆମେ ଚା ବିସ୍କୁଟ ପାଇଗଲୁ। ଆମେ ଖାଇକି ବାହାରକୁ ଆସିଗଲୁ। ବାହାରେ ଆମର ଦେଖିପାରୁଥିବେ ଆହାର କେନ୍ଦ୍ର ଲେଖା ହେଇଛି ଉପରେ କିନ୍ତୁ ବଡ ବଡ ଅକ୍ଷରରେ। ଭାଇ ଭିଡ ପ୍ରବଳ, ଲୋକ ପ୍ରବଳ। ଭାଇ ମିଡିଆଠୁ ଆରମ୍ଭ କରି ସବୁ କିଛି ଥିଲା, ପ୍ରବଳ ଭିଡ। ଆଉ ଏବଂ ଆମେ ସେଠି ଭାଷଣ କିଛି ଦେଲେ। ଭାଇ ଭାଷଣ କିଏ ଆଉ ଶୁଣୁଛି। ଭାଇ ଟିକେ ସୁନ୍ଦର ଭାବରେ ଆୟୋଜନ ହେଇଥିଲା। ଆମେ ସେପଟେ ବାହାରିକି ଆମେ ଏପଟ ସାଇଡ କି ପଳେଇ ଆଇଲୁ। ଏପଟ ସାଇଡ ରେ ଆମର ଉଦ୍ଘାଟନ ହଉଥିଲା ନୂଆ ମେସିନ ପ୍ଲାଣ୍ଟ ଲଗେଇଗଲୁ। ଦେଖନ୍ତୁ ପ୍ଲାଣ୍ଟ ସବୁ ମହିଳା ମାନେ ଛିଡା ହେଇଛନ୍ତି। ଆମେ ଏବେ ଚାଲିଗଲୁ ପ୍ଲାଣ୍ଟ ଲଗେଇବାକୁ। ପ୍ଲାଣ୍ଟ ଏବେ ସେ ଲଗେଇକି ଫଟୋ ଟିକେ ଉଠେଇ। ଏଇ ପ୍ଲାଣ୍ଟ ତ ନା ଗୁଛେ ମରୁଛି ବଞ୍ଚୁଛି କିଏ ଦେଖୁଛି। ପ୍ଲାଣ୍ଟ ଖାଲି ଗଛ ପୋତି ଦେଲେ ସଇଲା।